ଆଜ୍ଞା ନମସ୍କାର। ତ୍ରିଲୋଚନ ଆପଣଙ୍କ ଗ୍ଲୋବାଲ ଦେଶୀ। ଆଜ୍ଞା ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା। ହିନ୍ଦୁ ସଭ୍ୟତା ଓ ସନାତନ ଧର୍ମାବଲମ୍ବୀ ମାନେ ଏହା ଏକ ପବିତ୍ର ସାତ୍ଵିକ ଧାର୍ମିକ ମାସ ବୋଲି ମାନି ଅଛନ୍ତି। କିନ୍ତୁ ଆପଣମାନେ ଏବେ ଉପଲବ୍ଧି କରୁଥିବେ ହୋଟେଲ, ରେଷ୍ଟୁରାଣ୍ଟ, ଛାଡ଼ ଖାଇ ଇତ୍ୟାଦିରେ ଅଫର୍ ଚାଲିଛି। କ'ଣ ଯେମିତିକି କଲେଜ ପଢ଼ୁଆ ଗ୍ୟାଙ୍ଗ ଛାଡ଼ ଖାଇ ଯୋଜନା। ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚରା ଉଚୁରି ବଡ଼ ଅପା ପଚାରୁଛି ସାନ ଯାହାକୁ ଆଲୋ ଛାଡ଼ ଖାଇ ତୋର କେମିତି। ସାଙ୍ଗ ପଚାରୁଛି ଆରେ ଛାଡ଼ ଖାଇରେ କେଉଁଠୁ ମଟନ୍ ଆସିବ, ନଖରା ମଟନ୍ ଆସିବ। କେଉଁଝର ବୋହୂ ପଚାରୁଛି ବାରିପଦା ମଟନ୍ ଆସିବ। ସମ୍ବଲପୁରରୁ ଶାଶୁ ସିଆଡ଼େ ନିମାପଡ଼ାକୁ ଅସ୍ତରଙ୍ଗ ବାଲାଙ୍କୁ ପଚାରୁଛନ୍ତି ଆଲୋ ଛାଡ଼ ଖାଇ ତୋର କେମିତି କଟିବ। ତ ଯେମିତି ହୋଲି, ରାକ୍ଷୀ ପୂର୍ଣ୍ଣିମା, ଦୀପାବଳି ଏକ ପର୍ବ, ସେଇଭଳି ଛାଡ଼ ଖାଇଟା ଗୋଟେ ପର୍ବ ପଚାରିଲେ ଆମେ ବୁଝିବା। ଯେମିତି ଆପଣ ବି ଏଇଟା ବି ଉପଲବ୍ଧି କରିଥିବେ, ଯେମିତି ହୋଲି, ରାକ୍ଷୀ ପୂର୍ଣ୍ଣିମା, ଦୀପାବଳି କି ଯେକୌଣସି ଗୋଟେ ପର୍ବପାର୍ବଣ ଦିନ ଆସେ, ବେପାରୀମାନେ ଅଧିକ ସଜାଗ ରଖି ଅଧିକ ମାଲ ଆଗରୁ ରଖି ସଜାଗ ରୁହନ୍ତି, ବଡ଼ ଦୋକାନ ଲଗାନ୍ତି। କାରଣ ବିଭିନ୍ନ ପାର୍ବଣ ଋତୁରେ ବେପାର ଅଧିକ ହୁଏ। କିନ୍ତୁ ମୁଁ ଦେଖିଲିଣି ଏଇ ଆମ ଛକ ମାଛ ଦୋକାନ, ସିଏ ତା ଗାଁରୁ ତାର ସ୍ତ୍ରୀର ଶାଶୁକୁ ଡକେଇଛି, ଆଗକୁ ଛାଡ଼ ଖାଇ ଆସିବ, ତମେ ଆମ ସହିତ ରହିବ, କାହିଁକିନା ଅଧିକ ବେପାର ହେବ, ମୋତେ ସହଯୋଗ କରିବେ। କୁକୁଡ଼ା ବ୍ରଏଲର ଦୋକାନୀମାନେ ଗୋଟେ ଧାର କରଜ ଆଣିଲେଣି, କାରଣ ଅଧିକ କୁକୁଡ଼ା କିଣିକି ଆଣିକି ରଖିବେ, ଛାଡ଼ ଖାଇ ଆସୁଛି ବୋଲି। ଛେଳି ବେପାରୀମାନେ ଗାଁ ଗାଁ ବୁଲିଲେଣି ଛେଳି କଲେକ୍ସନ କରିବାକୁ, ନା ଆଗକୁ ଛାଡ଼ ଖାଇ ଆସୁଛି। ଛାଡ଼ ଖାଇଟା କ'ଣ? ଛାଡ଼ ଖାଇଟା କ'ଣ ଗୋଟେ ପର୍ବ ଯେ ଆମେ ପାଳନ କରିବା? ଭୁଲ ଥିଲେ ମୋର କ୍ଷମା କରିବେ ମୋର ଚିନ୍ତା। ଆପଣମାନେ ଜାଣିଥିବେ ଆମ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଯେଉଁମାନେ କାର୍ତ୍ତିକ କରନ୍ତି, କାର୍ତ୍ତିକ ମାସ ପାଳନ କରନ୍ତି, ସାଧାରଣତଃ ବୟସ୍କ ଲୋକ, ବିଧବା ସ୍ତ୍ରୀ ଲୋକ, ବ୍ରାହ୍ମଣ ସମାଜ କିମ୍ବା କିଛି ଧାର୍ମିକ ଲୋକମାନେ ଯେଉଁମାନେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି, ଏଇ ଦିନମାନଙ୍କରେ ସେମାନେ କିଛି ଜିନିଷ ଖାଇବା ଛାଡ଼ି ଦେଇଥାନ୍ତି। ସେମାନେ ସାଧାରଣତଃ ସିଝା ସିଝି ଜିନିଷ ଖାଆନ୍ତି, ଯାହାକି ଆମର କଞ୍ଚା କଦଳୀ, ଖମ୍ବା ଆଳୁ, ଅମୃତଭଣ୍ଡା, କନ୍ଦମୂଳ ଇତ୍ୟାଦି କି ସାଧାରଣତଃ ଓନ୍ଲି କେବଳ ସିଝାଇ ଖାଆନ୍ତି ଏବଂ କିଛି ଜିନିଷ ଛାଡ଼ି ଦେଇଥାନ୍ତି, ଯେମିତିକି ଟମାଟୋ, ଆମ୍ବିଳ, ପିଆଜ ରସୁଣ, ଆମିଷ ଏସବୁ ଭକ୍ଷଣ ଛାଡ଼ି ଦେଇଥାନ୍ତି। ତ ଯେତେବେଳେ ଗୋଟିଏ ମାସର କାର୍ତ୍ତିକ ବ୍ରତ ସେମାନଙ୍କର ପାଳନ ଯେଉଁ ସମ୍ପୂର୍ଣ୍ଣ ହୁଏ, ସେ ଏଇ ଛାଡ଼ି ଦେଇଥିବା ଖାଇବା ଆରମ୍ଭ କରିଥାନ୍ତି, ଯେମିତିକି ଟମାଟୋ ହେଉ, ଆମ୍ବିଳ ହେଉ, ଖଟା, ଆଚାର, ପିଆଜ ରସୁଣ ପୁଣି ଆରମ୍ଭ କରିଥାନ୍ତି। ତେଣୁକରି ଏଇଟା ବେଶୀ ଏହା ଏକ ରୀତି ଛାଡ଼ ଖାଇ, ଯେଉଁଟାକି ଆମର ରିଚୁଆଲ୍ସ ପଡ଼ି ଚାଲିଛି। କିନ୍ତୁ କିଛି ଏଇ ଯୁବ ସମାଜଙ୍କର ଅପଭ୍ରଂଶ କରି ଛାଡ଼ ଖାଇଟାକୁ ବର୍ଷର ସବୁବେଳେ ଆମିଷ ଖାଉଥିବେ, କାର୍ତ୍ତିକ ମାସ ସବୁଦିନ ଖାଇଥିବେ, ପୁଣି ଛାଡ଼ ଖାଇ ଆଳରେ ବାହାନା କରିକି ଆମେ ଛାଡ଼ ଖାଇ ପାଳନ କରିବା। ମୋର ଅନୁରୋଧ, ଛାଡ଼ ଖାଇର ମୂଲ୍ୟବୋଧକୁ ବୁଝନ୍ତୁ। ଛାଡ଼ ଖାଇକି ଯେଉଁ ଆମର ଓଡ଼ିଆର ଏକ ପରମ୍ପରା ଅଛି, ବହୁ ପୁରାତନ ପରମ୍ପରା, ଏହାକୁ ଅନ୍ୟ ନାମ ଦିଅନ୍ତୁନି କି ଭିନ୍ନ ରୂପ ଦିଅନ୍ତୁ ନାହିଁ। ଆମ ସମାଜ ସଂସ୍କୃତିକି ବଜାୟ ରଖନ୍ତୁ। ଛାଡ଼ ଖାଇ ଅର୍ଥ ନୁହଁ ଆମିଷ ଭକ୍ଷଣ କରିବା। ମୁଁ କହୁନି ଯେ ଆପଣ ଆମିଷ ଛାଡ଼ି ଦିଅନ୍ତୁ, ମୁଁ ଆଜ୍ଞା ବି ବହୁତ ଆମିଷ ଖାଏ, ସେମିତି କହୁନି। କିନ୍ତୁ ଗୋଟିଏ ସଂସ୍କୃତିକି ଅପଭ୍ରଂଶ କରିବାର ଆମର ଅଧିକାର ନାହିଁ, କାହିଁକି ସଂସ୍କୃତିଟା ଗୋଟେ ଗଢ଼ିବା ପାଇଁ ବହୁତ ଯୁଗ ଯୁଗ ସମୟ ଲାଗିଛି। ତେଣୁ କରି ମୋର ଯୁବ ସମାଜ, ମୋର ହ୍ୱାଟ୍ସଆପ୍ ଟିକଟକ୍ ଗ୍ରୁପ୍ ଏବଂ ସ୍ପେଶିଆଲି ବେପାରୀ ଭାଇମାନେ ସମସ୍ତଙ୍କୁ ମୋର ଅନୁରୋଧ, ଛାଡ଼ ଖାଇର ଭିନ୍ନ ରୂପ ଦିଅନ୍ତୁ ନାହିଁ କି ସଂସ୍କୃତିକି ବଦଳାନ୍ତୁ ନାହିଁ। ଭୁଲ ଥିଲେ କ୍ଷମା କରିବେ, କିଛି ଖରାପ କହିଥିଲେ କମେଣ୍ଟରେ ବକ୍ସ ଦେବେ। ଆପଣଙ୍କୁ ତ୍ରିଲୋଚନ ଗ୍ଲୋବାଲ ଦେଶୀ। ଥ୍ୟାଙ୍କ ୟୁ।